ଆଜି ମୋର ଆଖି କାନ୍ଦୁନି, ଆଜି ମୋର ଆତ୍ମା କାନ୍ଦୁଛି। ବାହାଘରର ଗୋଟେ ବର୍ଷ ମଧ୍ୟରେ ହିଁ ମୁଁ ହେଇଯାଇଛି ସ୍ୱାମୀଙ୍କ ଠକାମିର ଶିକାର। ମୋ ପାଗେଳିଟା, ମୋ ବାୟାଣୀଟା, ଏମିତି କହି କହି ସତରେ ଆଜି ମତେ ପାଗେଳି ବୋଲି ହିଁ ସଜେଇ ଦେଇଛନ୍ତି। ସତ କହୁଛି ଆଜ୍ଞା, ମୁଁ ଜାଣିବି ନଥିଲି ତାଙ୍କ ମନରେ ଏଡେ ବଡ ଚୋରଟା ଅଛି ବୋଲି। ମତେ ଦିୱାଲି ସପିଂର ଝାସା ଦେଇ ନେଇ ଯାଇଥିଲେ ଜୁଡିଓ, ଆଉ ସେଇଠି ମତେ 250 ଟଙ୍କାର ଗୋଟେ କୁର୍ତ୍ତୀଟେ କିଣି ଦେଇଥିଲେ। ତାପରେ କହିଲେ ଚାଲ ମେଘା ଟିକେ ଟ୍ରେଣ୍ଡସ୍ ଯିବା, ଆଉ ସେଇଠୁ ତାଙ୍କ ମନ ପସନ୍ଦର 3-4ଟା ସାର୍ଟ ଉଠେଇ ଆଣିଲେ, ଆଉ ମତେ କହିଲେ ମେଘା ମୋର ଫୋନ ପେ ଟା କାମ କରୁନି ରେ, ତୁ ପଇସା ଦେଇ ଦେଇଥିବୁ। ଆଉ ମୁଁ ତ ଥିଲି ପ୍ରେମ ବାୟାଣୀ, ମୁଁ କହିଲି ହଉ ବାବୁ ତୁମେ ଯାହା କହିବ। ଆଉ ତାପରେ ତାଙ୍କ ଅସଲି ଚେହେରା ମୋ ସାମ୍ନାକୁ ଆସିଗଲା। ସେତିକି ପି। ଦେଖିଲେ ତ ଏ ସ୍ୱାର୍ଥପର ଦୁନିଆ। ମୁଁ 3-4 ହଜାର ଟଙ୍କାର ସପିଂ କରେଇଦେଲି, ଆଉ ଗୋଟେ 100 ଟଙ୍କିଆ କୋଲ୍ଡ କଫି ପାଇଁ ସେ ମତେ ହିନିମାନ କରି ଛାଡିଦେଲେ। ହେସ୍, ମୁଁ ଆଉ କଥା ହେବିନି କାହା ସହ।